ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଠି ଦେଖିପାରୁଛନ୍ତି ସ୍କ୍ରିନ୍ରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଲେଖା ହେଇଛି। ଏଇ ଯେଉଁ ଏଡିସନ୍ଟା, ଏଇଟା 9 ମାର୍ଚ୍ଚରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ମୁଁ ଅପଲୋଡ଼୍ କରିଛି, ଡାଉନଲୋଡ଼୍ କରିଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରୁ। ଏଇ ଭିଡ଼ିଓଟା ବନେଇବାର ଆର ମକସଦ ହେଉଛି ଆପଣମାନଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ବାହାରିଛି ତା'ର ପୁରା ଡିଟେଲ୍ସ ଆପଣ ପଢ଼ିପାରିବେ ବୋଲି ମୁଁ ଏଇ ଭିଡ଼ିଓଟା ବନେଇଛି। ଏଇ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣ ପଢ଼ିକି ଆପଣ ଯଦି ଚାହୁଁଛନ୍ତି, କିଛି ଜବ୍ ଅଛି, ଅଲ୍ ଇଣ୍ଡିଆ ଜବ୍ ବିଷୟରେ ପୁରା ଡିଟେଲ୍ସ ସେଥିରେ ଅଛି। ଆପଣ ନିଜେ ପଢ଼ିକି ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆପ୍ଲାଏ କରିବେ। ମୁଁ ଆର ଲିଙ୍କ୍ଟା ଡିସ୍କ୍ରିପ୍ସନ୍ରେ ତଳେ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଏଇଟାକୁ ଡାଉନଲୋଡ଼୍ କରିକି ଆପଣ ନିଜେ ପଢ଼ିପାରିବେ, ପୁରା ଡିଟେଲ୍ସ ଜାଣିପାରିବେ କେଉଁଠି କ'ଣ ଭେକେନ୍ସିଜ୍ ଅଛି ଅଲ୍ ଇଣ୍ଡିଆ ବେସିସ୍ରେ। ମୁଁ ଏମିତି ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର ଯେଉଁ ଏଡିସନ୍ ଗୁଡ଼ାକ ୱିକ୍ଲି ଯେଉଁ ବାହାରୁଛି ସେଇ ଏଡିସନ୍ ମୁଁ ଯେତେବେଳେ ବି ବାହାରିବ ମୁଁ ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ଏଇଟାକୁ ଅପଲୋଡ଼୍ କରିବି। ତାପରେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ PDF ମୋର ଡେସ୍କ୍ରିପ୍ସନ୍ ଦେଇଦେବି। ଆପଣ ସବୁ ସପ୍ତାହରେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଡାଉନଲୋଡ଼୍ କରିପାରିବେ ଆଉ ଅଧିକ ଜବ୍ ବିଷୟରେ ଆପଣ ନଲେଜ୍ ଗେନ୍ କରିପାରିବେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ବେଶୀ ଇନଫର୍ମେଟିଭ୍ ହୋଇଥିବ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।